ମହୁମାଛିଟିଏ ଫୁଲରେ ବସିଥିବାର ଦେଖିଲେ ନିଜ ଫୋନ୍ଟିକୁ ବାହାର କରି ତାକୁ କ୍ୟାମେରାରେ କଏଦ କରିବାକୁ କାହାର ବା ଇଚ୍ଛା ନ ହୁଏ। ହେଲେ ସେହି ଛୋଟ ମାଛିଟି କ୍ୟାମେରାରେ କଏଦ ହେବା ବଡ଼ କଷ୍ଟକର ବ୍ୟାପାର। ଦିନ ଥିଲା ଡିସେମ୍ବର 1, 2023 ମସିହା। ସହରୀ ଜୀବନରୁ କିଛି ଦିନ ଛୁଟି ନେଇ ନିଜ ବନ୍ଧୁଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ତାଙ୍କ ଗାଁକୁ ବୁଲିବାକୁ ଯାଇଥିଲୁ। ସୋରିଷ କ୍ଷେତ ଧାନ ବିଲ ଦେଖିବା ପାଇଁ ଯାଇଥିବା ବେଳେ ଛୋଟ ମହୁମାଛିଟି ମୋତେ ବେଶ କିଛି ସମୟ ତା ପ୍ରେମରେ ପକାଇ ଦେଇଥିଲା। ମୋର ଏହିସବୁ କାର୍ଯ୍ୟକଳାପ ଦେଖି ପାଖ ବିଲରେ ଧାନ କାଟୁଥିବା ବ୍ୟକ୍ତି ଜଣକ ମୋତେ ବିଭିନ୍ନ ଫୁଲ, ବିଭିନ୍ନ ପ୍ରକାରର ମହୁମାଛି ସମ୍ପର୍କରେ ବହୁତ ଅଜଣା ତଥ୍ୟ ଦେଇଥିଲେ। କେଉଁ ଋତୁରେ କେଉଁ ଫୁଲ ପ୍ରକୃତିରେ ଫୁଟିଥାଏ ଏବଂ ସେଥିରୁ ମହୁମାଛିମାନେ କେଉଁ ପ୍ରକାରର ମହୁ ଏବଂ କେତେ ପରିମାଣର ମହୁ ସଂଗ୍ରହ କରନ୍ତି। ପ୍ରକୃତିରେ ମିଳୁଥିବା ଫୁଲକୁ ନେଇ ମହୁର ରଙ୍ଗ, ସ୍ୱାଦ, ସାନ୍ଦ୍ରତା ଓ ସୁଗନ୍ଧ ଅଲଗା ଅଲଗା ହୋଇଥାଏ। ମହୁମାଛି ସମ୍ପର୍କରେ ଏତେ ସାରା ତଥ୍ୟ ସେ କେମିତି ଜାଣିଲେ? ସେ ମୋତେ ତାଙ୍କ ବାଡ଼ିକୁ ବୁଲାଇବାକୁ ନେଇଥିଲେ। ମୁଁ ସେଠାରେ ଦେଖିଲି କାଠ ତିଆରି ଏତେ ସାରା ଛୋଟ ଛୋଟ ଘରଗୁଡ଼ିକ ସେ ଅତି ଯତ୍ନର ସହିତ ଓ ସୁନ୍ଦର ଭାବରେ ଘର ଚାରିପଟରେ ରଖିଛନ୍ତି। ଆଉ ସେ ଘରଗୁଡ଼ିକରେ ଭରପୁର ମହୁମାଛି ଅଛନ୍ତି। ଏହି ମହୁମାଛି ଗୁଡ଼ିକ ତାଙ୍କୁ ତାଙ୍କ ଚାଷ କାର୍ଯ୍ୟରେ ପ୍ରତ୍ୟକ୍ଷ ଭାବରେ ବହୁତ ସାହାଯ୍ୟ କରିଥାନ୍ତି। ସେ ଚାଷ କରୁଥିବା ପନିପରିବା, ଡାଲି ଜାତୀୟ ଓ ତୈଳ ଜାତୀୟ ଫସଲର ପରାଗ ସଙ୍ଗମ କରାଇଥାନ୍ତି। ଏହାଦ୍ୱାରା ଫସଲର ଅମଳ ବୃଦ୍ଧି ଘଟିଥାଏ। ଚାଷୀ ଜଣକ କୁହନ୍ତି ସେ ଚାଷ କରୁଥିବା ଫସଲରେ କୌଣସି ରାସାୟନିକ ସାର କି କୀଟନାଶକ ବ୍ୟବହାର କରନ୍ତି ନାହିଁ ଓ ଗ୍ରାମର ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଏଥିରୁ ନିବୃତ୍ତ ରହିବାକୁ କୁହନ୍ତି। ଦେଶୀ ଗାଈ ଓ ମହୁମାଛି ତାଙ୍କ ଫସଲ ଅମଳରେ ବେଶ ସହାୟ ହୁଅନ୍ତି। ମହୁମାଛି ପ୍ରତି ମୋର ଆଗ୍ରହ ଓ କୌତୂହଳ ଦେଖି ସେ ମୋତେ ଗୋଟିଏ ମହୁଘର ଖୋଲି ଦେଖାଇଥିଲେ। ଏହି ଘରଟି 3 ମହଲା ବିଶିଷ୍ଟ ଥିଲା। ପ୍ରଥମେ ତୃତୀୟ ମହଲା ସେ ଖୋଲି ଦେଖାଇଥିଲେ। ସେଥିରେ ବହୁତ ସାରା ମହୁ ଥିବା ମହୁଫେଣା ଥିଲା। ହେଲେ ସେଗୁଡ଼ିକ ସେ ରଖିଦେଇଥିଲେ। ଦ୍ୱିତୀୟ ମହଲାରେ ଥିବା ମହୁଫେଣା ଗୁଡ଼ିକୁ ବାହାରକୁ କାଢ଼ିଥିଲେ। କାରଣ ସେଗୁଡ଼ିକୁ ତା ପରଦିନ ସେ ଭୁବନେଶ୍ୱରରେ ଥିବା କୃଷି ବିଶ୍ୱବିଦ୍ୟାଳୟକୁ ନେବାକୁ ଚାହୁଁଥିଲେ। ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି କୁନି ମହୁମାଛିଟିର ଭିଡ଼ିଓ କରୁ କରୁ ମୁଁ ଜଣେ ମହୁଚାଷୀ ଓ ମହୁର ଗନ୍ତାଘର ପାଇଗଲି। ଆଗାମୀ ଦିନରେ ମହୁମାଛି ସମ୍ପର୍କରେ ବିସ୍ତୃତ ତଥ୍ୟ ସେ ଆମକୁ ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ମହୁ ଫେଣାରୁ ମହୁ କିପରି ବାହାର କରାଯାଏ ସେ ଆମକୁ ଆସନ୍ତା 4 ଦିନ ପରେ ଦେଖାଇବେ ଓ ବିଶୁଦ୍ଧ ମହୁର ସ୍ୱାଦ ଚଖାଇବେ ବୋଲି ମଧ୍ୟ କହିଲେ।